ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡିଓରେ ମୁଁ ମାଣବସାର ପୂର୍ବ ପ୍ରସ୍ତୁତି ବିଷୟରେ କହିଛି। ଯଦି ଦେଖିନାହାନ୍ତି ମୁଁ ଲିଙ୍କ୍ ଦେଇଦେଉଛି, ଦେଖିନେବେ। ପ୍ରଥମେ ଖଟୁଲିଟିଏ ନେବେ, ତାକୁ ଧୋଇ ଧାଇ ତା ଉପରେ ଚିତା ଦେବେ। ମାଣରେ ଧାନ, ଚାଉଳ, ମୁଗ, ବିରି ଇତ୍ୟାଦି ରଖିବେ। ଘରେ ପୂଜା କରୁଥିବା ଲକ୍ଷ୍ମୀ ମାଙ୍କୁ ମଧ୍ୟ ଆଣି ଆପଣ ମାଣ ପାଖରେ ପୂଜା କରିପାରିବେ। ଶୁକ୍ଳ ଧାନର ମେଣ୍ଟାକୁ ଧୁଆଧୁଇ କରି ଥୋଇବେ। ତାପରେ ମେଣ୍ଟା ଉପରେ ଓଢ଼ଣାଟିଏ ଘୋଡ଼େଇ ଦେବେ। ମୂଳା, ଆଖୁ, କଦଳୀ, ଫୁଲ ଆଦି ଦେଇ ସଜେଇ ଦେବେ। ଏହି ମାଣବସା ଗୁରୁବାର ଗୁଡ଼ିକ ଆମ ଓଡ଼ିଆଣୀମାନଙ୍କ ପାଇଁ ଗୋଟେ ସୁଯୋଗ, ମାଆଙ୍କୁ ଘରକୁ ପାଛୋଟି ଆଣିବା ପାଇଁ। ତାପରେ ମାଆଙ୍କୁ ବନ୍ଦାପନା କରିବା ପାଇଁ ବରକୋଳି ପତ୍ର, ଦୁବ, ଚାଉଳ, ହଳଦୀ ଆଦି ରଖିବେ। ଦୀପ ଧୂପ ଦେଇ ମାଆଙ୍କୁ ପୂଜିବେ। ହୁଳହୁଳି ଦେଇ ବନ୍ଦାପନା କରି ମାଆଙ୍କୁ ନିଜ ମନସ୍କାମନା ଜଣାଇଦେବେ। ପ୍ରଥମରେ ବାଳଧୂପ ଭୋଗ ହୁଏ। କଳସ ପାଖରେ ପଞ୍ଚଦେବତାଙ୍କୁ ଆବାହନ କରି ଭୋଗ ଲଗାଇଦେବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ